ଭଗବତେ ବାସୁଦେବାୟ। ପ୍ରତ୍ୟେକ ଓଡ଼ିଆ ଦର୍ଶକଙ୍କୁ ମୋର ନମସ୍କାର ଏବଂ ଶୁଭ ସକାଳ। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ରାଶିର ରାଶିଫଳ ଚନ୍ଦ୍ରଗ୍ରହର ଗଣନା ଉପରେ ଆଧାରିତ। ରାଶିଫଳ ବାହାର କରିବା ବେଳେ ପଞ୍ଚାଙ୍ଗ ଗଣନା କରାଯାଏ ଏବଂ ସଠିକ୍ ଜ୍ୟୋତିର୍ବିଜ୍ଞାନ ସମ୍ବନ୍ଧୀୟ ବିବରଣୀକୁ ବିଶ୍ଳେଷଣ କରାଯାଇଥାଏ। ବୈଦିକ ଧର୍ମ ପୂଜାବିଧି ସହିତ ଦୈନିକ ରାଶିଫଳ ମାଧ୍ୟମରେ 12 ରାଶିର ରାଶିଫଳ ନିର୍ଣ୍ଣୟ କରାଯାଇଥାଏ। ଏଠାରେ ଦିଆଯାଇଥିବା ରାଶିଫଳ ଦ୍ୱାରା ଆପଣମାନେ ନିଜର ଦୈନନ୍ଦିନ ଯୋଜନାକୁ ସଫଳ କରିବାରେ ସକ୍ଷମ ହୋଇପାରିବେ। ଏହି ରାଶିଫଳରେ ବ୍ୟବସାୟ, ଚାକିରି, ପରିବାର, ସ୍ୱାସ୍ଥ୍ୟ, ସାଙ୍ଗମାନଙ୍କ ସହିତ ସମ୍ପର୍କ ଏବଂ ଦିନସାରା ଘଟୁଥିବା ଶୁଭ ଓ ଅଶୁଭ ଘଟଣା ବିଷୟରେ ଆପଣ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ଏହି କାର୍ଯ୍ୟକ୍ରମରେ ଆପଣମାନେ କ୍ରମ ଅନୁସାରେ କିଛି ହିତୋପଦେଶ, ଜ୍ୟୋତିଷ ଉପାୟ ଏବଂ ତଥ୍ୟ, ଆଜିର ଅନୁଚିନ୍ତା ଓ ଶେଷରେ 12ଟି ରାଶିର ରାଶିଫଳ ଜାଣିବାକୁ ପାଇବେ। ଏଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆସନ୍ତୁ ପ୍ରଥମେ ଜାଣିନେବା କିଛି ହିତୋପଦେଶ। ଯେପରି କ୍ଷୁଦ୍ର ପିମ୍ପୁଡ଼ିଟିଏ ବିରାଟ ହସ୍ତୀକୁ କାବୁ କରି ପରାସ୍ତ କରିଦିଏ, ଠିକ୍ ସେହିପରି ଛୋଟିଆ ଛଳନାଟିଏ ବିଶାଳ ବିଶ୍ୱାସକୁ ଭାଙ୍ଗି ଚୁରମାର କରିଦିଏ। ଏବେ ଜାଣିବା ପରବର୍ତ୍ତୀ ବାକ୍ୟଟି। ସବୁ ତୀର୍ଥ ଭ୍ରମଣ କରିବା ଅପେକ୍ଷା ନିଜର ବୃଦ୍ଧ ପିତାମାତାଙ୍କ ସେବା କରିବା ସବୁଠାରୁ ବଡ଼ ତୀର୍ଥ ଅଟେ। ଏବେ ଦେଖିବା ପରବର୍ତ୍ତୀ ବାକ୍ୟଟି। ଭୁଲ କରିଦେଲେ ସାଥୀ ଛାଡ଼ିଦେବା ନୁହେଁ, ବରଂ ଭୁଲ ହେଲା ପରେ ବି ଯିଏ ତୁମକୁ ବୁଝାଇବା ପାଇଁ ଚେଷ୍ଟା କରେ ସେ ତୁମର ପ୍ରକୃତ ସାଥୀ ଅଟେ। ଏବେ ଜାଣିବା ପରବର୍ତ୍ତୀ ବାକ୍ୟଟି। ଯେଉଁମାନଙ୍କ ପାଇଁ ସାମାଜିକ ସମ୍ପର୍କ ନାମକୁ ମାତ୍ର ହୋଇଥାଏ, ସେମାନେ କେବେ ହେଲେ କାହାର ସମ୍ମାନ ବା ସହାୟତା କରିନଥାନ୍ତି, ବରଂ ଦୂରରେ ରହି ଉପହାସ କରିଥାନ୍ତି। ଏବେ ଦେଖିନେବା ଆଜିର ଜ୍ୟୋତିଷ ଉପାୟଟି କ'ଣ ରହିଛି। ଆଜିର ଜ୍ୟୋତିଷ ଉପାୟ ଜାଣିବା ନିଜ ଜୀବନରୁ ଚିନ୍ତାକୁ ଦୂର କରିବା ପାଇଁ ଷଷ୍ଠ ଉପାୟ। ଚାଲନ୍ତୁ ଦେଖିନେବା ଉପାୟଟି କ'ଣ ରହିଛି। ଯଦି ଆପଣଙ୍କ ଜୀବନରେ କିଛି ଚିନ୍ତା ବା ବାଧା ଥାଏ, ତେବେ ଆପଣ ରବିବାରକୁ ଛାଡ଼ି ପ୍ରତ୍ୟେକ ଦିନ ଅଶ୍ୱତ୍ଥ ଗଛର ସେବା କରନ୍ତୁ। ଶନିବାର ଦିନ ଅଶ୍ୱତ୍ଥ ଗଛ ମୂଳରେ କ୍ଷୀର ଏବଂ କଳା ରାଶି ମିଶ୍ରିତ ଥଣ୍ଡା ଜଳ ଚଢ଼ାନ୍ତୁ ଏବଂ ବାକି ଦିନମାନଙ୍କରେ ସାଧା ଜଳ ଚଢ଼ାନ୍ତୁ ଏବଂ ଶନିବାର ଦିନ ସନ୍ଧ୍ୟା ସମୟରେ ଅଶ୍ୱତ୍ଥ ଗଛ ମୂଳରେ ରାଶି ତେଲର ଚାରିମୁଖା ଦୀପଟିଏ ଜାଳନ୍ତୁ। ଦେଖିବେ, ଏହା କରିବା ଦ୍ୱାରା ଆପଣଙ୍କର ଜୀବନରୁ ଅନେକ ସମସ୍ୟା ଦୂର ହୋଇଯିବ ଏବଂ ଆପଣଙ୍କ କୁଣ୍ଡଳୀର ଗ୍ରହଗୁଡ଼ିକ ଅନୁକୂଳ ଫଳ ଦେବାକୁ ଲାଗିବେ। ଆସନ୍ତାକାଲି ଏକ ନୂତନ ଉପାୟ ବିଷୟରେ ଜାଣିବା, ତେଣୁ ଆଗାମୀକାଲିର ଅଧ୍ୟାୟକୁ ଦେଖିବାକୁ ଅନୁରୋଧ। ଏବେ ଜାଣିନେବା ଆଜିର ଅନୁଚିନ୍ତାଟି କ'ଣ ରହିଛି। ଜୀବନର ଦୈନିକ ଋଣ କ୍ଷେତ୍ରରେ ଯେତେବେଳେ ଦୁଃଖ, ଆପଦ, ବିପଦ ଓ ଝଡ଼ଝଞ୍ଜା ଦେଖାଦିଏ, କଦାପି ହତୋତ୍ସାହିତ ହୁଅନ୍ତୁ ନାହିଁ। ଆପଣ ହେଉଛନ୍ତି ଆପଣଙ୍କର ଭାଗ୍ୟ ବିଧାତା। ଆପଣ ହେଉଛନ୍ତି ଦିବ୍ୟ ସ୍ୱରୂପ। ସେହି ଅବସ୍ଥାରେ ହିଁ ନିବାସ କରନ୍ତୁ। ଏହାକୁ ଅନୁଭବ କରନ୍ତୁ, ସାକ୍ଷାତକାର କରନ୍ତୁ। ଅନ୍ତରରୁ ଆଧ୍ୟାତ୍ମିକ ସାମର୍ଥ୍ୟ ଓ ସାହସ ସଂଗ୍ରହ କରନ୍ତୁ। ମୂଳ ଉତ୍ସକୁ ଛୁଇଁବାକୁ ଉପାୟ ଶିକ୍ଷା କରନ୍ତୁ। ଭିତରକୁ ଗମ୍ଭୀର ଭାବରେ ଲମ୍ଫ ପ୍ରଦାନ କରନ୍ତୁ। ଅମୃତ ତତ୍ତ୍ୱର ପବିତ୍ର ଜଳ ଭିତରକୁ ପ୍ରବେଶ କରନ୍ତୁ। ଦେଖିବେ, ନିଶ୍ଚୟ ପ୍ରସନ୍ନତା, ନୂତନ ଉତ୍ସାହ ଓ ସତେଜତା ଅନୁଭବ କରିପାରିବେ। ଜୟ ଜଗନ୍ନାଥ। ଆଜିର ଦିନଟି ଆପଣ ପାଇଁ ମଙ୍ଗଳ। ଆଶା କରେ ହିତୋପଦେଶ ଗୁଡ଼ିକ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଫଳରେ ଏହିପରି ନୂଆ ନୂଆ ଭିଡ଼ିଓ ଭବିଷ୍ୟତରେ ଆପଣ ଦେଖିବାକୁ ପାଇବେ। ଏବେ ଜାଣିନେବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ଆଜି ଗୁରୁବାର, ଇଂରାଜୀ ଫେବୃଆରୀ 11 ତାରିଖ, 2021 ମସିହା, ମାଘ ମାସ ତ୍ରିବେଣୀ ଅମାବାସ୍ୟା, ମକର 29 ଦିନ, ଶ୍ରବଣା ନକ୍ଷତ୍ର, ମକର ରାଶି। ଆଜି ହେଉଛି ମା ବିରଜା ଦେବୀଙ୍କ ଜନ୍ମ ଦିବସ। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 6ଟା ବାଜି 18 ମିନିଟ୍ ଓ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା ବାଜି 43 ମିନିଟ୍। ଆଜି ସିଂହ ରାଶି ପାଇଁ ଘାତ ଚନ୍ଦ୍ର, ତୁଳା ଓ କୁମ୍ଭ ରାଶି ପାଇଁ ଘାତ ବାର, କନ୍ୟା ରାଶି ପାଇଁ ଘାତ ନକ୍ଷତ୍ର। ଆଜିର ବାରବେଳା ଅପରାହ୍ନ 4ଟା ବାଜି 17 ମିନିଟ୍ ଠାରୁ ଅପରାହ୍ନ 5ଟା ବାଜି 43 ମିନିଟ୍ ପର୍ଯ୍ୟନ୍ତ, କାଳବେଳା ଅପରାହ୍ନ 2ଟା ବାଜି 51 ଠାରୁ ଅପରାହ୍ନ 4ଟା ବାଜି 17 ମିନିଟ୍ ପର୍ଯ୍ୟନ୍ତ ଓ କାଳରାତ୍ରି ମଧ୍ୟରାତ୍ର 12ଟା ଠାରୁ ରାତ୍ର 1ଟା ବାଜି 43 ମିନିଟ୍ ପର୍ଯ୍ୟନ୍ତ। ମୁଁ ଏଇଠି କହି ରଖେ, ଏହି ସମୟମାନଙ୍କ ମଧ୍ୟରେ ଶୁଭକର୍ମ ବର୍ଜନୀୟ। ଆଜିର ରାହୁକାଳ ଅପରାହ୍ନ 1 ବାଜି 26 ମିନିଟ୍ ଠାରୁ ଅପରାହ୍ନ 2ଟା ବାଜି 51 ମିନିଟ୍ ପର୍ଯ୍ୟନ୍ତ। ଗୁଳିକା କାଳ ଦିବା 9ଟା ବାଜି 9 ମିନିଟ୍ ଠାରୁ ଦିବା 10ଟା ବାଜି 35 ମିନିଟ୍ ପର୍ଯ୍ୟନ୍ତ ଓ ଯମଗଣ୍ଡ ସକାଳ 6ଟା ବାଜି 18 ମିନିଟ୍ ଠାରୁ ସକାଳ 7ଟା ବାଜି 43 ମିନିଟ୍ ପର୍ଯ୍ୟନ୍ତ। ଏବେ ଜାଣିନେବା ଆଜିର ତାରାଶୁଦ୍ଧି ସମୟ। ଆଜି ଉତ୍ତରାଷାଢ଼ା, କୃତିକା, ଉତ୍ତରା ଫାଲ୍ଗୁନୀ, ମୂଳା, ଅଶ୍ୱିନୀ, ମଘା, ଅନୁରାଧା, ଉତ୍ତରଭାଦ୍ର, ପୁଷ୍ୟା, ସ୍ୱାତି, ଶତବିଶା, ଆଦ୍ରା, ଚିତ୍ରା, ଧନିଷ୍ଠା, ଧନିଷ୍ଠା, ମୃଗଶିରା ଇତ୍ୟାଦି ନକ୍ଷତ୍ରମାନ ପାଇଁ ଅପରାହ୍ନ 2ଟା ବାଜି 5 ମିନିଟ୍ ପର୍ଯ୍ୟନ୍ତ ତାରା ଶୁଦ୍ଧି ଓ ତାପରେ ଶ୍ରବଣା, ରୋହିଣୀ, ହସ୍ତା, ପୂର୍ବାଷାଢ଼ା, ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା, ବିଶାଖା, ପୂର୍ବଭାଦ୍ର, ପୁନର୍ବସୁ, ସ୍ୱାତି, ଶତବିଶା ଓ ଆଦ୍ରା ଇତ୍ୟାଦି ନକ୍ଷତ୍ରମାନ ପାଇଁ ତାରା ଶୁଦ୍ଧି। ଏବେ ଆସନ୍ତୁ ଜାଣିନେବା ଆଜିର 12ଟି ରାଶିର ରାଶିଫଳ ଆପଣମାନଙ୍କ ପାଇଁ କିପରି ରହିଛି। ପ୍ରଥମେ ଜାଣିନେବା ମେଷ ରାଶିର ରାଶିଫଳ। ଆଜି ଆପଣଙ୍କ ପାଇଁ ଏକ ଉତ୍ତମ ଦିନ। କୌଣସି ସମସ୍ୟାରେ ଆପଣ ଜଣେ ବିଶ୍ୱସ୍ତ ବ୍ୟକ୍ତିଙ୍କ ପରାମର୍ଶ ଏବଂ ସମର୍ଥନ ନିଅନ୍ତୁ, ଯାହା ଆପଣଙ୍କର ଆତ୍ମବିଶ୍ୱାସ ବଢ଼ାଇବ। ଆଜି ଆପଣ ହଜିଯାଇଥିବା ସୁନାକୁ ଫେରି ପାଇବେ। ଘରେ କୌଣସି ଧାର୍ମିକ କାର୍ଯ୍ୟର ଯୋଜନା ପ୍ରସ୍ତୁତ ହେବ। ହଠାତ୍ କିଛି ଖର୍ଚ୍ଚ ଆସିପାରେ। ବ୍ୟବସାୟ କ୍ଷେତ୍ରରେ ଏକ ଛୋଟ ଭୁଲ ଆପଣଙ୍କୁ ବଡ଼ ଅସୁବିଧାରେ ପକାଇପାରେ। ସତର୍କ ରୁହନ୍ତୁ। ଆଜି ଆପଣ ଚାକିରି କ୍ଷେତ୍ରରେ ନିଜର ଲକ୍ଷ୍ୟ ହାସଲ କରିବାରେ ସକ୍ଷମ ହେବେ ଏବଂ ପଦୋନ୍ନତି ପାଇବାର ମଧ୍ୟ ସମ୍ଭାବନା ରହିଛି। ଆଜି କୌଣସି ପାରିବାରିକ ସମସ୍ୟା ନିଜ ମଧ୍ୟରେ ବସି ସହଜରେ ସମାଧାନ କରନ୍ତୁ। କୌଣସି ବାହାର ଲୋକଙ୍କର ହସ୍ତକ୍ଷେପ ଏହା ମଧ୍ୟରେ କରିବାକୁ ଦିଅନ୍ତୁ ନାହିଁ। ମାନସିକ ଥକାପଣ ହେତୁ ଆଜି ଆପଣଙ୍କର ମୁଣ୍ଡବିନ୍ଧା କିମ୍ବା ମୁଣ୍ଡ ବୁଲେଇବା ଭଳି ସମସ୍ୟା ଦେଖାଦେଇପାରେ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆଜି ଆପଣଙ୍କର ଭାଗ୍ୟାଙ୍କ 6 ହେବ, ଶୁଭ ରଙ୍ଗ ହେବ ଧଳା। ଆଜି ଆପଣ ଭଗବାନ କୃଷ୍ଣଙ୍କୁ ଚନ୍ଦନର ଲେପ ଲଗାନ୍ତୁ। ଦେଖିବେ, ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ଏବେ ଦେଖିନେବା ବୃଷ ରାଶିର ରାଶିଫଳ। ଆପଣ ଆଜି ପ୍ରତ୍ୟେକ କାର୍ଯ୍ୟକୁ ଶୀଘ୍ର ଅପେକ୍ଷା ଧୈର୍ଯ୍ୟର ସହ କରନ୍ତୁ। ଆୟର ନୂତନ ପନ୍ଥା ଖୋଲିବ। କୌଣସି ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶକୁ ବିଶେଷ ଧ୍ୟାନ ଦିଅନ୍ତୁ। ନିଶ୍ଚୟ ଲାଭଦାୟକ ଫଳ ପ୍ରାପ୍ତି ହେବେ। ଭ୍ରମଣ ସମୟରେ କୌଣସି ଅଜ୍ଞାତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବା ଠାରୁ ଦୂରେଇ ରୁହନ୍ତୁ, ନଚେତ୍ ବିପଦରେ ପଡ଼ିପାରନ୍ତି। ବ୍ୟବସାୟ ପାଇଁ ଆଜି ଦିନଟି ବେଶ ଭଲ। କୌଣସି ଏକ ବଡ଼ ଅର୍ଡ଼ର କିମ୍ବା ଡିଲ୍ ଚୂଡ଼ାନ୍ତ ହେବ। କାର୍ଯ୍ୟ କରିବା ପୂର୍ବରୁ ସମସ୍ତ ଆନୁଷଙ୍ଗିକ ଦିଗ ଉପରେ ଧ୍ୟାନ ଦିଅନ୍ତୁ। ମାତ୍ର ଅଫିସ କାର୍ଯ୍ୟରେ ଟିକେ ଚାପ ରହିବ। ଛାତ୍ରମାନେ ସହଜରେ ସେମାନଙ୍କ କାର୍ଯ୍ୟକ୍ଷେତ୍ରରେ ସଫଳତା ହାସଲ କରିବେ। ଆଜି ପାରିବାରିକ ସମ୍ପର୍କ ମଧୁରମୟ ହେବ। ସନ୍ଧ୍ୟା ସମୟରେ ସପିଂ ମଧ୍ୟ କରିପାରନ୍ତି। କାଶ, ଥଣ୍ଡା ଭଳି ସାଧାରଣ ସମସ୍ୟା ଟିକେ ଆସିପାରେ। ଆଜି ଆପଣଙ୍କ ଭାଗ୍ୟାଙ୍କ 4 ହେବ, ଶୁଭ ରଙ୍ଗ ସିନ୍ଦୁର କଲର୍ ହେବ। ଆଜି ଆପଣ ଗୋମାତାଙ୍କୁ ରୁଟି ଖାଇବାକୁ ଦିଅନ୍ତୁ। ଦେଖିବେ, ଦିନଟି ଶୁଭରେ କଟିବ। ଏବେ ଜାଣିନେବା ମିଥୁନ ରାଶିର ରାଶିଫଳ। ଆଜି ଆପଣ ବ୍ୟସ୍ତବହୁଳ ରୁଟିନରୁ ଟିକେ ତ୍ରାହି ପାଇ ମନୋରଞ୍ଜନ ଏବଂ ନିଜର ବ୍ୟକ୍ତିଗତ କାର୍ଯ୍ୟରେ ସମୟ ବିତାଇବେ, ଯାହାଦ୍ୱାରା ନିଜ ଭିତରେ ଶକ୍ତି ଏବଂ ଶାନ୍ତିର ଅନୁଭବ କରିବେ। ଆର୍ଥିକ କ୍ଷେତ୍ରରେ ନିଜର ପ୍ରତିଛବିକୁ ପରିଷ୍କାର ଏବଂ ସଚ୍ଚୋଟ ରଖନ୍ତୁ, ନଚେତ୍ ନିଜର ମିଥ୍ୟା ଧରାଯିବା ଦ୍ୱାରା ଆପଣ ନିଜର ବିଶ୍ୱସନୀୟତା ହରାଇ ପାରନ୍ତି। ଛାତ୍ରମାନେ ସେମାନଙ୍କ ବିଦ୍ୟା ପ୍ରତି ଅବହେଳା ପ୍ରଦର୍ଶନ କରିବେ, ସେଥିପ୍ରତି ନଜର ରଖନ୍ତୁ। ବର୍ତ୍ତମାନ ବ୍ୟବସାୟ ଜଡ଼ିତ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଥିଲେ ସମୟଟି ଭଲ ଅଛି। ଚାକିରି କ୍ଷେତ୍ରରେ ନିଜର ପ୍ରଗତି ସହିତ ଦାୟିତ୍ୱ ମଧ୍ୟ ବୃଦ୍ଧି ପାଇବ। ଆଜି ଆପଣଙ୍କ ଜୀବନସାଥୀଙ୍କ ସହିତ ସମ୍ପର୍କ ଆନ୍ତରିକ ହେବ। ଆପଣ ଆଜି ଋତୁକାଳୀନ ଆଲର୍ଜି କିମ୍ବା ଅଳସୁଆ ପରି ସମସ୍ୟାର ସାମ୍ନା କରିପାରନ୍ତି। ଆଜି ଆପଣଙ୍କ ଭାଗ୍ୟାଙ୍କ 1 ହେବ, ଶୁଭ ରଙ୍ଗ ହେବ ସୁବର୍ଣ୍ଣ କଲର୍। ଆଜି ଆପଣ କପାଳରେ କେଶର ରଙ୍ଗର ତିଳକ ଲଗାନ୍ତୁ। ଦିନଟି ଆପଣଙ୍କର ଶୁଭରେ ଯିବ। ଏବେ ଦେଖିନେବା କର୍କଟ ରାଶିର ରାଶିଫଳ। ଆଜି ଆପଣଙ୍କ ପାଇଁ ବାହ୍ୟ ଯୋଗାଯୋଗ ଲାଭଦାୟକ ପ୍ରମାଣିତ ହେବ। କୌଣସି ଦୂର ସମ୍ପର୍କୀୟ ବନ୍ଧୁବାନ୍ଧବ ସହ କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ, ଯାହା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସଫଳତା ଆଣିଦେବ। ଆପଣ ଆଜି ଅଯଥା ଅନ୍ୟମାନଙ୍କ ବିବାଦରେ ହସ୍ତକ୍ଷେପ କରନ୍ତୁ ନାହିଁ କି ବିନା ପରାମର୍ଶରେ ପରାମର୍ଶ ଦିଅନ୍ତୁ ନାହିଁ। ବ୍ୟବସାୟିକ ଦୃଷ୍ଟିକୋଣରୁ ସମୟ ଏପର୍ଯ୍ୟନ୍ତ ଅଧିକ ଲାଭଦାୟକ ହୋଇନାହିଁ। ତଥାପି କାର୍ଯ୍ୟ କଲାବେଳେ କିଛି ଉନ୍ନତି ନିଶ୍ଚିତ ଭାବରେ ଆସିବ। ଆୟର ଉତ୍ସ ମଧ୍ୟ ସ୍ୱାଭାବିକ ରହିବ। କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ ଅଧିକ ପରିଶ୍ରମର ଆବଶ୍ୟକତା ରହିଛି, ତେଣୁ ନିଜର କାର୍ଯ୍ୟ ପ୍ରତି ଅଧିକ କର୍ମଠ ହୁଅନ୍ତୁ। ଉନ୍ନତି ନିଶ୍ଚୟ ମିଳିବ। ଆଜି ଆପଣଙ୍କ ବୈବାହିକ ଜୀବନ ସୁଖଦ ହେବ। ଆଜି ଆପଣ କୌଣସି ପାରିବାରିକ ସମସ୍ୟାର ସମାଧାନ କରିବାରେ ଏକ ବିଶେଷ ଭୂମିକା ଗ୍ରହଣ କରିବେ। ଅତ୍ୟଧିକ କାର୍ଯ୍ୟ ଏବଂ ବ୍ୟକ୍ତିଗତ କାରଣ ଯୋଗୁଁ ଆପଣ କିଛି ଚାପରେ ରହିବେ। ଏଥିପାଇଁ ଧ୍ୟାନ ଟିକେ କରନ୍ତୁ। ଆଜି ଆପଣ ଭାଗ୍ୟାଙ୍କ 6 ହେବ, ଶୁଭ ରଙ୍ଗ କ୍ରିମ୍ କଲର୍ ହେବ। ଆଜି ଆପଣ କୌଣସି ତୀର୍ଥସ୍ଥାନରେ ସ୍ନାନ କରନ୍ତୁ, ଦିନଟି ଆପଣଙ୍କର ଭଲରେ ଯିବ। ଏବେ ଦେଖିନେବା ସିଂହ ରାଶିର ରାଶିଫଳ। ଆଜି ଆପଣ କୌଣସି ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିପାରନ୍ତି। ତା ଛଡ଼ା ଘରର ସାଜସଜ୍ଜା କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କର ଆଗ୍ରହ ବଢ଼ିବ। ଯୁବକମାନେ ସେମାନଙ୍କର କ୍ୟାରିୟର ପ୍ରତି ଅଧିକ ଗମ୍ଭୀର ହେବେ। ବ୍ୟବସାୟ କ୍ଷେତ୍ରରେ କାହା ସହିତ କାରବାର କରିବା ସମୟରେ ସତର୍କ ରୁହନ୍ତୁ। ତା ଛଡ଼ା ଆପଣଙ୍କର ଘନିଷ୍ଠ ବନ୍ଧୁ କିମ୍ବା ସମ୍ପର୍କୀୟ ଭୁଲ ପରାମର୍ଶ ଆପଣ ପାଇଁ ସମସ୍ୟା ସୃଷ୍ଟି କରିପାରେ। ତେଣୁ ବୁଝି ବିଚାରି କାର୍ଯ୍ୟ କରନ୍ତୁ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଭବିଷ୍ୟତ ଯୋଜନାକୁ ଟିକେ ସ୍ଥଗିତ ରଖନ୍ତୁ। ଷ୍ଟକ୍ ମାର୍କେଟରେ ବଡ଼ ଅର୍ଥ ବିନିଯୋଗ କରିବା ପୂର୍ବରୁ ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ସୂଚନା ଅବଶ୍ୟ ରଖନ୍ତୁ। ଆଜି ଆପଣ ପରିବାର ସଦସ୍ୟଙ୍କ ପୂର୍ଣ୍ଣ ସମର୍ଥନ ଯୋଗୁଁ ଆପଣ ଅନେକ କାର୍ଯ୍ୟରେ ଆଗେଇ ଯିବେ। କାର୍ଯ୍ୟଭାରର ଚାପ ହେତୁ ଆଜି ଆପଣ ଟିକେ ଅଳସୁଆ ଅନୁଭବ କରିବେ। ଏଥିପାଇଁ ଟିକେ ଯୋଗ ଏବଂ ଧ୍ୟାନ ପ୍ରତି ସମୟ ଦିଅନ୍ତୁ। ଆଜି ଆପଣ ଭାଗ୍ୟାଙ୍କ 9 ହେବ, ଶୁଭ ରଙ୍ଗ ଧୂସର କଲର୍ ହେବ। ଆଜି ଆପଣ ଶ୍ରୀ ସୂକ୍ତ ପାଠ କରନ୍ତୁ, ନିଶ୍ଚିନ୍ତ ଲାଭକାରୀ ଫଳ ପାଇବେ। ଏବେ ଦେଖିନେବା କନ୍ୟା ରାଶିର ରାଶିଫଳ। ଆଜି ଆପଣଙ୍କର ପ୍ରତିଭା ଏବଂ ଦକ୍ଷତା ଆପଣଙ୍କ ସପକ୍ଷରେ ଉତ୍କୃଷ୍ଟ ପରିସ୍ଥିତି ସୃଷ୍ଟି କରୁଛି। ତେଣୁ ସଫଳତା ପାଇବା ପାଇଁ କେବଳ ଯୋଜନା କାର୍ଯ୍ୟଗୁଡ଼ିକୁ ସଠିକ୍ ଭାବରେ ପରିଚାଳନା କରିବା ଆବଶ୍ୟକ। ଛାତ୍ରଛାତ୍ରୀ ଏବଂ ଯୁବକମାନେ ସେମାନଙ୍କ ଶିକ୍ଷା ଏବଂ ପ୍ରତିଯୋଗିତା କ୍ଷେତ୍ରରେ ବିଶେଷ ସଫଳତା ହାସଲ କରିବେ। ଆଜି ଆପଣ ଅନ୍ୟମାନଙ୍କ ପ୍ରସଙ୍ଗରେ ଅଧିକ ହସ୍ତକ୍ଷେପ କରନ୍ତୁ ନାହିଁ, ଅଯଥା ବିବାଦ ଉପୁଜିପାରେ। ଆଜି ମାର୍କେଟିଂ ଏବଂ ମିଡ଼ିଆ ସହିତ ଜଡ଼ିତ ବ୍ୟବସାୟଗୁଡ଼ିକ ବିଶେଷ ସଫଳତା ହାସଲ କରିବ। ବ୍ୟବସାୟ କ୍ଷେତ୍ରରେ ଲାଭର ଆଶା ବଢ଼ାଇବା ପାଇଁ ନିଜର ଆତ୍ମବିଶ୍ୱାସ ଏବଂ ବିଚାର ପ୍ରତି ଧ୍ୟାନ ଦିଅନ୍ତୁ। ପରିବାରରେ ଆଜି ସମ୍ପର୍କଗୁଡ଼ିକ ମଧୁର ରହିବ ଏବଂ ଆପଣ କିଛି ଛୋଟ ଭ୍ରମଣର ଯୋଜନା ମଧ୍ୟ କରିପାରନ୍ତି। ସାମ୍ପ୍ରତିକ ନକାରାତ୍ମକ ପରିବେଶ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଉଛି, ତେଣୁ ଏହି ସମୟ ଟିକେ ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଆଜି ଆପଣଙ୍କର ଭାଗ୍ୟାଙ୍କ 3 ହେବ, ଶୁଭ ରଙ୍ଗ ଆକାଶୀ କଲର୍ ହେବ। ଆଜି ଆପଣ ସ୍ନାନ ସାରି ପଞ୍ଚାମୃତ ପାନ କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। ଏବେ ଜାଣିଦେବା ତୁଳା ରାଶିର ରାଶିଫଳ। ଆଜି ଆପଣ ନିଜର ଜୀବନଶୈଳୀରେ କିଛି ସକାରାତ୍ମକ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିବେ। ଆଜି ଆପଣ ପରିବାର ସହିତ ସମୟ ବିତାଇବା ଦ୍ୱାରା ପାରସ୍ପରିକ ସମନ୍ୱୟ ସମସ୍ତଙ୍କୁ ଖୁସି କରିବ। ଆପଣ ଗାଡ଼ି କିମ୍ବା ସମ୍ପତ୍ତି ସମ୍ବନ୍ଧୀୟ ଋଣ ପାଇବାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, ତେଣୁ ଏହା ସହ ଜଡ଼ିତ କୌଣସି ଅଧିକାରୀଙ୍କ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଆପଣ ବ୍ୟବସାୟ କ୍ଷେତ୍ରରେ କୌଣସି ନୂତନ ଯୋଜନା ନିତାନ୍ତ କରିବା ଆବଶ୍ୟକ, ଯାହା ଆପଣଙ୍କ ପାଇଁ ଅଧିକ ଲାଭଦାୟକ ସାବ୍ୟସ୍ତ ହେବ। ମାତ୍ର ସହଭାଗିତା ବ୍ୟବସାୟ କ୍ଷେତ୍ରରେ ସ୍ୱଚ୍ଛତା ବଜାୟ ରଖନ୍ତୁ। କ୍ୟାରିୟର କ୍ଷେତ୍ରରେ କଠିନ ପରିଶ୍ରମ ସହିତ ଚତୁରତା ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ଆଜି ଘରର ପରିବେଶ ଟିକେ ବିବାଦ ରହିପାରେ, ତେଣୁ ଆପଣ କୌଣସି ବାହ୍ୟ ସମ୍ପର୍କରୁ ଦୂରେଇ ରୁହନ୍ତୁ। ଆଜି ଆପଣ ଜ୍ୱର ଭଳି ସମସ୍ୟାରେ ପୀଡ଼ିତ ହୋଇପାରନ୍ତି, ତେଣୁ ନିଜର ନିତ୍ୟକର୍ମ ଓ କାର୍ଯ୍ୟଶୈଳୀକୁ ସଂଗଠିତ କରନ୍ତୁ। ଆଜି ଆପଣଙ୍କର ଭାଗ୍ୟାଙ୍କ 3 ହେବ, ଶୁଭ ରଙ୍ଗ ଧଳା ରଙ୍ଗ ହେବ। ଆଜି ଆପଣ ଶରୀରରେ ମଳୟଗିରି ଚନ୍ଦନର ଲେପ ଲଗାନ୍ତୁ, ଦେଖିବେ ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ଏବେ ଦେଖିନେବା ବିଛା ରାଶିର ରାଶିଫଳ। ଆଜି ଆପଣ ପରିବାର ଏବଂ ବ୍ୟବସାୟ ମଧ୍ୟରେ ସନ୍ତୁଳନ ରକ୍ଷା କରି ନିଜର ପିଲାମାନଙ୍କ ପ୍ରତିଯୋଗିତା କିମ୍ବା ବୃତ୍ତି ସହିତ ଜଡ଼ିତ କୌଣସି ଭଲ ଖବର ହେତୁ ନିଜର ପରିବାର ମଧ୍ୟରେ ଖୁସିର ବାତାବରଣ ରହିବ। ଘରେ ମଧ୍ୟ କୌଣସି ଉତ୍ସବ ହୋଇପାରେ। ଆଜି ଆପଣ କୌଣସି ପ୍ରକାର ଅନ୍ୟାୟ କିମ୍ବା ବିପଦପୂର୍ଣ୍ଣ କାର୍ଯ୍ୟକଳାପରୁ ଦୂରେଇ ରୁହନ୍ତୁ। ତା ଛଡ଼ା କୌଣସି ପରିଚିତ ବ୍ୟକ୍ତିଙ୍କ ସହିତ କାରବାର କରିବା ସମୟରେ ଟିକେ ସତର୍କ ରୁହନ୍ତୁ, ନଚେତ୍ ଆପଣ କୌଣସି ଷଡ଼ଯନ୍ତ୍ରର ଶିକାର ହୋଇପାରନ୍ତି। ବ୍ୟବସାୟ କ୍ଷେତ୍ରରେ ନିଜର କର୍ମଚାରୀଙ୍କ ସହିତ ଚାଲିଥିବା ଉତ୍ତେଜନାକୁ ନିଜେ ହ୍ରାସ କରିବାକୁ ଚେଷ୍ଟା କରନ୍ତୁ, ଯାହା ଆପଣଙ୍କ ବ୍ୟବସାୟ ଉପରେ ଖରାପ ପ୍ରଭାବ ପକାଉଛି। କ୍ୟାରିୟର କ୍ଷେତ୍ରରେ ଉନ୍ନତି ପାଇଁ ଅଧିକ କଠିନ ପରିଶ୍ରମର ଆବଶ୍ୟକତା ରହିଛି, ଧୈର୍ଯ୍ୟ ହରାନ୍ତୁ ନାହିଁ। ଆପଣ ଅର୍ଥହୀନ ପ୍ରେମ କାର୍ଯ୍ୟରେ ଅଯଥା ସମୟ ନଷ୍ଟ କରନ୍ତୁ ନାହିଁ। ପାରିବାରିକ ପରିବେଶ ଆଜି ସୁଖଦ ହେବ। ଆଜି ଆପଣ ଶାରୀରିକ ଦୁର୍ବଳତା ଅନୁଭବ କରିପାରନ୍ତି, ତେଣୁ ନିଜର ଖାଦ୍ୟପେୟ ପ୍ରତି ଯଥେଷ୍ଟ ଯତ୍ନବାନ ହୁଅନ୍ତୁ। ଆଜି ଆପଣ ଭାଗ୍ୟାଙ୍କ 5 ହେବ, ଶୁଭ ରଙ୍ଗ ମେରୁନ୍ କଲର୍ ହେବ। ଆପଣ ଆଜି ପ୍ରଭୁ ଶାଳଗ୍ରାମଙ୍କୁ ପୂଜା କରନ୍ତୁ, ଦେଖିବେ ବିଶେଷ ଲାଭଦାୟକ ଫଳ ପ୍ରାପ୍ତ ହେବେ। ଏବେ ଜାଣିନେବା ଧନୁ ରାଶିର ରାଶିଫଳ। ଆଜି ଆପଣ ନିଜର ମନର ସ୍ୱରକୁ ପ୍ରାଥମିକତା ଦେବା ଉଚିତ। ଅନ୍ୟମାନଙ୍କଠାରୁ ପରାମର୍ଶ ନେବା ପରିବର୍ତ୍ତେ ନିଜର ଆତ୍ମବିଶ୍ୱାସକୁ ଆଗରେ ରଖି ନିଷ୍ପତ୍ତି ନିଅନ୍ତୁ। ତା ଛଡ଼ା ଆର୍ଥିକ କ୍ଷେତ୍ରରେ ନିଜର କ୍ରୋଧ ଭାବକୁ ଟିକେ ସଂଯତ କରନ୍ତୁ, ନଚେତ୍ ଏହା ଆପଣଙ୍କ ଯୋଜନା ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ବ୍ୟବସାୟରେ ସମ୍ପ୍ରସାରଣ କରିବା ମଧ୍ୟ ଆପଣ ପାଇଁ ଏକ ଭଲ ସମୟ ଆସିଛି, କିନ୍ତୁ ଆପଣ କାହାର କଥାବାର୍ତ୍ତାରେ ଆସି ଭୁଲ କରିପାରନ୍ତି, ତେଣୁ ସାବଧାନ ରୁହନ୍ତୁ। କ୍ୟାରିୟର କ୍ଷେତ୍ରରେ ଆପଣଙ୍କର ସହକର୍ମୀମାନେ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ହଇରାଣ କରିବାକୁ ଚେଷ୍ଟା କରିପାରନ୍ତି, ସାବଧାନ ରୁହନ୍ତୁ। ଆଜି ଆପଣ ଘର ଏବଂ ବ୍ୟବସାୟରେ ଉଚିତ ସନ୍ତୁଳନ ରକ୍ଷା କରି ପାରସ୍ପରିକ ସମ୍ପର୍କକୁ ଆହୁରି ସୁଦୃଢ଼ କରିବେ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ମାନସିକ ଏବଂ ଶାରୀରିକ ଥକାପଣ ହେତୁ ଟିକେ ଅଳସୁଆତା ଲାଗିପାରେ। ଆଜି ଆପଣଙ୍କ ଭାଗ୍ୟାଙ୍କ 6 ହେବ, ଶୁଭ ରଙ୍ଗ ହେବ ଧଳା। ଆଜି ଆପଣ ଗୋମାତାଙ୍କୁ ରୁଟି ଖାଇବାକୁ ଦିଅନ୍ତୁ, ବିଶେଷ ଲାଭଦାୟୀ ଫଳ ପ୍ରାପ୍ତ ହେବେ। ଏବେ ଜାଣିନେବା ମକର ରାଶିର ରାଶିଫଳ। ଆଜି ଆପଣ ଅଧିକାଂଶ ସମୟ ସାମାଜିକ ଏବଂ ରାଜନୈତିକ କାର୍ଯ୍ୟରେ ଅତିବାହିତ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଭେଟିବା ମଧ୍ୟ ଆପଣ ପାଇଁ କିଛି ନୂତନ ଶିକ୍ଷା ଆଣିଦେବ। ତା ଛଡ଼ା ନିଜର ବ୍ୟକ୍ତିତ୍ୱରେ ମଧ୍ୟ ଉନ୍ନତି ଘଟିବ। ଆପଣ ଆଜି ସେହି ଦିଗରେ ଅର୍ଥ ବିନିଯୋଗ କରନ୍ତୁ ଯେଉଁଠାରୁ ଲାଭର ଆଶା ଅଧିକ ରହେ। ବ୍ୟବସାୟ ପାଇଁ କରୁଥିବା ପରିବର୍ତ୍ତନ ଗୁଡ଼ିକୁ କାର୍ଯ୍ୟକାରୀ କରିବା ଆଜି ଉପଯୁକ୍ତ ସମୟ ନୁହେଁ। ତେଣୁ ମାର୍କେଟିଂ ଏବଂ ନିଜର ଯୋଗାଯୋଗକୁ ଅଧିକ ସୁଦୃଢ଼ କରନ୍ତୁ। ତା ଛଡ଼ା ନିଜର ସାମ୍ପ୍ରତିକ କାର୍ଯ୍ୟକଳାପ ଉପରେ ଅଧିକ ବିଶେଷ ଧ୍ୟାନ ଦିଅନ୍ତୁ। ପିଲାମାନେ ସେମାନଙ୍କ କ୍ୟାରିୟର କ୍ଷେତ୍ରରେ ଅଧିକ ପ୍ରଗତି ହାସଲ କରିବେ। ଆଜି ଘରେ ଅତିଥିଙ୍କ ଆଗମନ ହେତୁ ପରିବେଶ ଅଧିକ ଆନନ୍ଦଦାୟକ ହେବ। ଆଜି ଆପଣଙ୍କର ଅନିୟମିତ ଖାଦ୍ୟପେୟ ହେତୁ ପେଟ ଟିକେ ଖରାପ ହୋଇପାରେ। ତା ଛଡ଼ା ଅମ୍ଳତା ଏବଂ ଗ୍ୟାସ୍ ଭଳି ସମସ୍ୟା ମଧ୍ୟ ଦେଖାଯିବ। ଟିକେ ଖାଦ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଆଜି ଆପଣ ଭାଗ୍ୟାଙ୍କ 7 ହେବ, ଶୁଭ ରଙ୍ଗ ଚକୋଲେଟ୍ କଲର୍ ହେବ। ଆଜି ଆପଣ ଭଗବାନ ବିଷ୍ଣୁଙ୍କୁ କ୍ଷୀରରେ ସ୍ନାନ କରାନ୍ତୁ, ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ଏବେ ଜାଣିବା କୁମ୍ଭ ରାଶିର ରାଶିଫଳ। ଆଜି ଆପଣ ନିଜର କ୍ଳାନ୍ତ ଏବଂ ବ୍ୟସ୍ତ ରୁଟିନରୁ ଆରାମ ପାଇବା ପାଇଁ ନିଜର ପରିବାର ସହିତ ଛୋଟ ଭ୍ରମଣରେ ସମୟ ବିତାଇ ପାରନ୍ତି। ତା ଛଡ଼ା ସପିଂରେ ମଧ୍ୟ ଯୋଜନା କରିପାରନ୍ତି। ଆପଣ କିଛି ଭୁଲ ଲୋକଙ୍କ ସହ ମିଶି କିଛି ଆର୍ଥିକ କ୍ଷତି କରିଛନ୍ତି, ତେଣୁ ବର୍ତ୍ତମାନ ସେହି ଦୃଷ୍ଟିରୁ ସାବଧାନ ରୁହନ୍ତୁ ଏବଂ ଏହି ପ୍ରକାରର ଲୋକଙ୍କଠାରୁ ଦୂରେଇ ରୁହନ୍ତୁ। ବ୍ୟବସାୟ ପ୍ରଗତି ପୂର୍ବପରି ସମାନ ରହିବ। ବ୍ୟବସାୟ କ୍ଷେତ୍ରରେ କୌଣସି ନୂତନ କାର୍ଯ୍ୟ କରିବାର ସମ୍ଭାବନା ନାହିଁ, ତେଣୁ ପ୍ରଥମେ ନିଜର କାର୍ଯ୍ୟଦକ୍ଷତା ଏବଂ ଯୋଜନା ବିଷୟରେ ଭଲ ଭାବେ ଚିନ୍ତା କରନ୍ତୁ, ନଚେତ୍ ବଡ଼ କ୍ଷତିର ସମ୍ମୁଖୀନ ହୋଇପାରନ୍ତି। ଆଜି ପରିବାରରେ ପିଲାମାନଙ୍କ ସମସ୍ୟା ନେଇ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଟିକେ ବିବାଦ ରହିପାରେ, ତେଣୁ ଘରର ବୟୋଜ୍ୟେଷ୍ଠମାନଙ୍କ ପରାମର୍ଶ ନେଇ ସମସ୍ୟାର ସମାଧାନ ବାହାର କରନ୍ତୁ। ଆଜି ଆପଣଙ୍କଠାରେ କାର୍ଯ୍ୟକ୍ଷମତା ଏବଂ ଶକ୍ତିର ଅଭାବ ଦେଖାଦେବ। ଘରେ ବୃଦ୍ଧ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ ଟିକେ ଚିନ୍ତା ବଢ଼ିପାରେ। ଆଜି ଆପଣ ଭାଗ୍ୟଙ୍କ 4 ହେବ, ଶୁଭ ରଙ୍ଗ ହେବ ହାଲୁକା ଆକାଶୀ କଲର୍। ଆଜି ଆପଣ ମୟୂର ପକ୍ଷୀଙ୍କୁ ଦର୍ଶନ କରନ୍ତୁ, ଦେଖିବେ ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ଏବେ ଜାଣିଦେବା ମୀନ ରାଶିର ରାଶିଫଳ। ଆଜି ଆପଣ ଅସୁବିଧାରେ ପଡ଼ିଥିବା ଜଣେ ବନ୍ଧୁକୁ ତାଙ୍କ ଅସୁବିଧାରେ ସାହାଯ୍ୟ କରି ନିଜ ମନରେ ଶାନ୍ତି ଏବଂ ସୁଖର ଅନୁଭବ କରିବେ। ତା ଛଡ଼ା ସୃଜନଶୀଳତା ଏବଂ ଧାର୍ମିକ କାର୍ଯ୍ୟକଳାପ ପ୍ରତି ମଧ୍ୟ ଆପଣଙ୍କର ଏକ ପ୍ରବୃତ୍ତି ରହିବ। ଆଜି ଆପଣଙ୍କର ବିରୋଧୀମାନେ ଆପଣଙ୍କ ପାଇଁ କିଛି ଅସୁବିଧା ସୃଷ୍ଟି କରିପାରନ୍ତି, କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ। ବିଜୟ ଆପଣଙ୍କ ସପକ୍ଷରେ ରହିବ, କିନ୍ତୁ ଆପଣଙ୍କ ଯୋଜନା କାର୍ଯ୍ୟକାରୀ କରିବାରେ ଆପଣଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏଥିପାଇଁ ଟଙ୍କା ଖର୍ଚ୍ଚ କରିବାକୁ ମଧ୍ୟ ଭୟ କରନ୍ତୁ ନାହିଁ। ଆପଣ ନିଜର କଠିନ ପରିଶ୍ରମ ଅନୁଯାୟୀ ଲାଭଜନକ ଫଳାଫଳ ପାଇବେ। କୌଣସି ଘନିଷ୍ଠ ବନ୍ଧୁଙ୍କ ପରାମର୍ଶକୁ ମଧ୍ୟ ଗମ୍ଭୀରତା ସହ ବିଚାର କରନ୍ତୁ। କ୍ୟାରିୟର କ୍ଷେତ୍ରରେ କାର୍ଯ୍ୟ ନେଇ କୌଣସି ଯାତ୍ରା କରିବାକୁ ପଡ଼ିପାରେ, ତେଣୁ ପ୍ରସ୍ତୁତ ରୁହନ୍ତୁ। ପରିବାରରେ ଶାନ୍ତିପୂର୍ଣ୍ଣ ଭାବରେ ବସି ଘରର ଯେକୌଣସି ସମସ୍ୟାକୁ ସମାଧାନ କରନ୍ତୁ, ଯାହା ପରିବାରର ପରିବେଶକୁ ଖୁସି କରିବ। ଆଜି ଆପଣ କୌଣସି ଯାନବାହନ ସମ୍ବନ୍ଧୀୟ ଆଘାତ କିମ୍ବା ଦୁର୍ଘଟଣାର ସମ୍ମୁଖୀନ ହେବେ, ତେଣୁ ସତର୍କ ରୁହନ୍ତୁ। ଆଜି ଆପଣ ଭାଗ୍ୟଙ୍କ 2 ହେବ, ଶୁଭ ରଙ୍ଗ ହେବ ଧଳା। ଆଜି ଆପଣ ନିଜ ଘରେ ମୟୂର ପକ୍ଷୀ ସ୍ଥାପନ କରନ୍ତୁ, ଫଳରେ ଲାଭଦାୟକ ଫଳ ପ୍ରାପ୍ତ ହେବେ। ଦର୍ଶକ ବନ୍ଧୁ, ଏଇଠି ଶେଷ କରିବା ଆଜିର 12ଟି ରାଶିର ରାଶିଫଳ କାର୍ଯ୍ୟକ୍ରମ। କାଲିର ଅଧ୍ୟାୟକୁ